ଏବେ ଆମେ ଏହି ମଣ୍ଡପର ଭିତର ପାଖରେ ଆସି ପହଞ୍ଚି ଯାଇଛୁ। ଆପଣ ଭିତରୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି। ମାଆଙ୍କର ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ମା କେତେ ରକମର ସଜବାଜ ହୋଇଛନ୍ତି। ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ଆହୁରି ମଧ୍ୟ କିଛି ସୁନ୍ଦର ସୁନ୍ଦର ଦୃଶ୍ୟ ଦର୍ଶକ ବନ୍ଧୁ ବର୍ତ୍ତମାନ ହୋମଯଜ୍ଞ ଚାଲିଛି, ପୂଜାପାଠ ଚାଲିଛି। ଆପଣମାନେ ଦେଖିପାରୁଥିବେ ହୋମକୁଣ୍ଡକୁ ଏବଂ ଚାରିପାଖରେ ସମସ୍ତ ପୂଜାରୀମାନେ ବସି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଏଇ ମଣ୍ଡପର ପରିସର ଏହି ଶ୍ଳୋକ ଦ୍ୱାରା ଅତ୍ୟନ୍ତ କମ୍ପିତ ହୋଇ ଉଠୁଛି। ଆପଣମାନେ ଏହାର ଦର୍ଶନ କରନ୍ତୁ ଏବଂ ମନକୁ ଶାନ୍ତି ଦିଅନ୍ତୁ।